ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ବାଙ୍କମୁଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ସାହିରେ ବର ପ୍ରସେସନ ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ଉକ୍ତ ଗାଁର ବାବାଜୀ ସେଠୀଙ୍କ ଝିଅ ଘରେ ଏକଲା ଥିବା ସମୟରେ ସେହି ଗାଁର ଜୈନିକ ଯୁବକ ସନ୍ତୋଷ ସେଠୀ ଘରେ ପଶି ଜବରଦସ୍ତ ବଳାତ୍କାର କରିଥିଲେ। ଏପରି ଲୋକଲଜ୍ଜା ସହି ନପାରି ଯୁବତୀ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିଭିନ୍ନ ଗଣମାଧ୍ୟମରେ ପୀଡ଼ିତା ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଛନ୍ତି ବୋଲି ଦର୍ଶାଇଛନ୍ତି। ଏଭଳି ଘଟଣାର ଧୂସୁରୀ ଥାନା ପକ୍ଷରୁ ତଦନ୍ତ କରାଯିବା ସହ ଫେରାର ଅଭିଯୁକ୍ତଙ୍କୁ ଖୋଜାଖୋଜି କରୁଥିବା ଥାନା ଅଧିକାରୀ ପ୍ରକାଶ କରିଥିବା ବେଳେ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ମତ ପ୍ରକାଶ ରଖିଛନ୍ତି। ଏହା ପ୍ରାୟତଃ ଦୁଷ୍କର୍ମ ନୁହେଁ, ପ୍ରେମ ଜନିତ ହୋଇପାରିଥାଏ ବୋଲି ସେ ସନ୍ଦେହ ପ୍ରକଟ କରିଛନ୍ତି। ଭଦ୍ରକରୁ ଅଶ୍ୱନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଦାରିଙ୍ଗବାଡ଼ି ପୋଲିସକୁ ବଡ଼ ସଫଳତା। ଦାରିଙ୍ଗବାଡ଼ି ଥାନା ଦଣ୍ଡି ମହା ଗୁଞ୍ଜିଟି ଜଙ୍ଗଲରେ ଦେଶୀ ବନ୍ଧୁକ କାରଖାନା ଠାବ କଲା ଦାରିଙ୍ଗବାଡ଼ି ପୋଲିସ। ଘଟଣାସ୍ଥଳୀରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବିଭିନ୍ନ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଛି ଦାରିଙ୍ଗବାଡ଼ି ପୋଲିସ। ଘଟଣାରେ ସମ୍ପୃକ୍ତ ଶ୍ରାନିକେତା ଗୁଞ୍ଜିଟି ଗ୍ରାମର ପୁନା ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିଲେ ଘଟଣାସ୍ଥଳରୁ। ଏନେଇ ଦାରିଙ୍ଗବାଡ଼ି ପୋଲିସ ଆର୍ମ ଆକ୍ଟରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଦାରିଙ୍ଗବାଡ଼ି ଆଇଆଇସି ଅଲେଖ ଗରଡ଼ିଆ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଭାଗିରଥି ବଳିଆର ସିଂହଙ୍କ ସହ ଫିଲିପ କୁମାର ଦିଗାଲ ଏବଂ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେନୁଆଗାଁ ଥାନା ପୁରୁଣା ନୂଆ ଗାଁରେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଅଘଟଣ। ପୁରୁଣା ନୂଆ ଗାଁ ନିକଟ ଖଡ଼ଗ ନଦୀର ଚିଲିକାରେ ଗାଧୋଉଥିବା ପାଣିରେ ବୁଡ଼ି ଷଷ୍ଠ ଶ୍ରେଣୀ ଛାତ୍ର ଚନ୍ଦନ ପରିଛାର ମୃତ୍ୟୁ। ସୂଚନା ପ୍ରକାରେ ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ଅଞ୍ଚଳର ବିଦେଶୀ ପରିଛା ନିଜ ସ୍ତ୍ରୀ ଓ 11 ବର୍ଷର ପୁଅ ଚନ୍ଦନ ସହ ଗତ 3 ଦିନ ହେବ କେନୁଆ ଗାଁର ପୁରୁଣା ନୂଆ ଗାଁରେ ରହୁଥିବା ତାଙ୍କ ସମ୍ପର୍କୀୟ ବରୁଣ ବେହେରାଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଜି ସକାଳୁ ଗାଁର କିଛି ପିଲାମାନଙ୍କ ସହ ଚନ୍ଦନ ନିକଟସ୍ଥ ଖଡ଼ଗ ନଦୀରେ ଚିଲିକାକୁ ଗାଧୋଇବାକୁ ଯାଉଥିଲେ। କୌଣସି ପ୍ରକାରେ ସେଠାରେ ଥିବା ଗଣ୍ଡରେ ବୁଡ଼ିଯାଇଥିଲେ ଚନ୍ଦନ। ସେଠାରେ ଗାଧୋଉଥିବା ଜଣେ ଯୁବକ ଚନ୍ଦନକୁ ଉଦ୍ଧାର କରିବା ପରେ ପରିବାର ଲୋକେ କେନୁଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଚନ୍ଦନକୁ ମୃତ୍ୟୁ ଘୋଷଣା କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। କନ୍ଧମାଳ କେନୁଆ ଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ ଫିଲିପ କୁମାର ଦିଗାଲ, ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଜ୍ୟର ଅନ୍ୟ ସ୍ଥାନ ଭଳି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମଧ୍ୟ ମହା ଆଡମ୍ବରରେ ରଜ ମଉଜ ପାଳନ ହୋଇଯାଇଛି। ରଜ ମଉଜ ପରିବାର ତରଫରୁ ବାଲିଗୁଡ଼ା କଲ୍ୟାଣ ମଣ୍ଡପଠାରେ ତୃତୀୟ ବାର୍ଷିକ ରଜ ମଉଜ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳା ପୁରୁଷଙ୍କ ସମେତ କୁନି କୁନି କଳାକାରମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବାଲିଗୁଡ଼ା ଆଇଆଇସି ପ୍ରଶାନ୍ତ କୁମାର ବେହେରା ଓ ବିଡିଓ ନରେଶ ଚନ୍ଦ୍ର ସବର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିତ୍ରା ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆମ ଓଡ଼ିଶାର ମହାନ ଗଣତାନ୍ତ୍ରିକ ପର୍ବ ରଜ ପର୍ବ ବର୍ଷକ 12 ମାସ ଏବଂ 6 ଋତୁ, ସେଥିମଧ୍ୟରୁ ରଜ ପର୍ବ ପଡ଼ୁଥିବା ଋତୁଟି ଅନ୍ୟତମ। ଏହା ଏମିତି ଏକ ପର୍ବ ମହା ଆଡମ୍ବରରେ 3 ଦିନ ଧରି ସାରା ଭାରତବର୍ଷରେ ପାଳନ କରାଯାଏ। ଆମ ପ୍ରତିନିଧି ସହ ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର କଦମମାଳ ପଞ୍ଚାୟତଠାରେ। ସେଠାରେ ବିଭିନ୍ନ କ୍ଲବ ତରଫରୁ ମହା ଆଡମ୍ବରରେ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ସହ ରଜ ପର୍ବ ପାଳନ ହୋଇଯାଇଛି। ହଜାର ହଜାର ସଂଖ୍ୟକ ପିଲା ମଧ୍ୟ ଏଠାରେ ଉପଭୋଗ କରିବାକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆସିଥିଲେ। ଅନେକ ପ୍ରକାର ଦୋଳି ଦେଖିବାକୁ ମଧ୍ୟ ଏଠାରେ ମିଳିଥିଲା ଏବଂ ଝିଅମାନଙ୍କ ପାଇଁ ବିଭିନ୍ନ ଖେଳ ତଥା ପୁଚି ଜିକେ କାର୍ଯ୍ୟକ୍ରମ, କବିତା ଇତ୍ୟାଦି ମହା ସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶାର ମହାନ ପର୍ବ ବା ଗଣପର୍ବ ରଜ ପର୍ବ, ଆମେ ଆସି ପହଞ୍ଚିଥିଲୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଦମପାଳ ପଞ୍ଚାୟତର ନୁସ୍ତା ଗ୍ରାମରେ। ସେଠାରେ ବଡ଼ ମାହୁଲରେ 3 ଦିନ ଧରି ବିଭିନ୍ନ ରକମର ରଜ ପର୍ବ ପାଳନ ହୋଇସାରିଛି। ଆମ ପାଖରେ ବର୍ତ୍ତମାନ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଏବଂ ସେଠାକାର କମିଟିର ମେମ୍ବରମାନେ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ପାଖରୁ ପଚାରି ବୁଝିବା କିଭଳି ଭାବରେ ସେଠାକାରେ ପାଳନ କରାଯାଉଛି ରଜ ପର୍ବ। ଆଉ ଏଠି ବିଭିନ୍ନ ପ୍ରକାର ଖାଇବା ଜିନିଷ, ବୁଲିବା ପାଇଁ ବହୁତ ଜାଗା,
ଆଉ କେତେ ପ୍ରକାର ଦୋଳି ଲାଗିଛି, ସେଥିପାଇଁ ଆମେ ଏଠି ବହୁତ ମଜା କରୁଛୁ, ସାଙ୍ଗସାଥୀମାନଙ୍କ ସହିତ ଆସୁଛୁ, ବୁଲୁଛୁ। ଆଉ ଆମେ ଏଠି ବହୁତ ପୁରାତନ ବର୍ଷ ଯେହେତୁ ରଜ ପାଳନ ହେଉଛି, ସେଥିପାଇଁ ଏଠି ସବୁ ବର୍ଷ ଦୋଳି ଲାଗେ। ଆଉ ଏଠି ବହୁତ ମଜା ହୁଏ, ମଜା ମସ୍ତି ହୁଏ। ଆମେ ସାଙ୍ଗମାନଙ୍କ ସହିତ ଆସୁ, ଏଠି ବୁଲୁ, ବହୁତ ମଉଜ। କେତେ ଦିନ ଧରି ପାଳନ କରାଯାଏ? 3 ଦିନ ପାଳନ କରାଯାଇଛି, କିନ୍ତୁ 5 ଦିନ ରଜ, କିନ୍ତୁ ଏଠି 3 ଦିନ ଯାଏଁ ଦୋଳି ଲାଗେ। କାହିଁକି ବନ୍ଧଡ଼ିଆରୁ ଏତେ ବାଟ ଆସିକି 25 କିଲୋମିଟର ଜାଣି କାହିଁକି ଏଠିକି ଆସିଛି? ଛୋଟ କଥା ଶୁଣନ୍ତୁ, ଯେତେବେଳେ ଓଡ଼ିଶାର ପରମ୍ପରା ନଷ୍ଟ ହେଇଯାଉଥିବା ବେଳେ ଏଇ କଦମପାଳର କିଛି ଯୁବକମାନେ ଯେତେବେଳେ ସେମାନେ ତାଙ୍କର ହେଉଛି ପରମ୍ପରାଟାକୁ ବଞ୍ଚାଇ ରଖିବା ପାଇଁ ଏଇଟା କରିଛନ୍ତି, ଏଇଟା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି? ପରମ୍ପରା ଧୀରେ ଧୀରେ କମି କମି ଯାଉଛି, ଯେହେତୁ ଏବେ ଯେଉଁ ରିଓପନ୍ ହେଉଛି ସେଇ ପରମ୍ପରାଟାକୁ ବହୁତ ଖୁସି ଲାଗୁଛି, ଆହୁରି ଆଗକୁ ଗଲେ ଆହୁରି ଭଲ ଲାଗିବ। ଆଉ ଏଇ ଯେଉଁ ଅନୁଷ୍ଠାନଟାରେ ଆପଣ କେତେ ଉତ୍ତରତର ଚାହାନ୍ତି ଆଉ ଆଉ ଭଲ ହଉ ବୋଲି? ମୁଁ ତ ଚାହୁଁଛି ବହୁତ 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 ଭଲ ହଉ, ଆହୁରି ଡେଭଲପମେଣ୍ଟ କରୁ, ମାନେ ପୁରୁଣା ରଜ ହିଁ ହଉ, ସେଇ ପିଠା ସେଇ ଦୋଳି ସେଇ ସଜବାଜ ସବୁ କିଛି ହଉ। ଯେତେ ସବୁ ଆସନ୍ତି ଆଖପାଖ ଲୋକ ଆସନ୍ତି, ହଁ, ପଞ୍ଚାୟତ ଠାରୁ ହଜାର ହଜାର ଶତାଧିକ କର୍ମୀମାନେ ଯୋଗ ଦେଇ ମହୋତ୍ସବକୁ ମାନେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବେ। ପରମ୍ପରାଟାକୁ ବଞ୍ଚାଇ ରଖିବା ପାଇଁ କାହିଁକି ହେଉଛି ଯୁବପିଢ଼ି ମନରେ କାହିଁକି ଏଇଟା ହେଉଛି ଭାବନାଟା କାହିଁକି ଜାଗ୍ରତ? କାହିଁକିନା ଆଜିର ଶିଶୁ ଆଗାମୀ କାଲିର ନାଗରିକ, ଦେଶର ଭବିଷ୍ୟତ, ଦେଶ ଆମରିମାନଙ୍କ ଉପରେ ନିର୍ଭର କରୁଛି। ତ ଓଡ଼ିଆ ସଂସ୍କୃତି ପରା ଦିନକୁ ଦିନ ଲୁଚି ଯାଉଥିଲେ ମଧ୍ୟ କିଛି ଯୁବକ ଚାହୁଁଛନ୍ତି ଆମ ଓଡ଼ିଆ ସଂସ୍କୃତି ପରା ଯେତେ ମହାନ ହେଇଛି, କାହିଁକି ଆମ ଦେଶ, ଆମ ମାଟି, ଆମ ପାଣି ଏତେ ମହାନ, ଓଡ଼ିଶା କାହିଁକି ସମଗ୍ର ଭାରତ ବର୍ଷରେ କହିଲେ ଅତୁଟ। ସେଇଥିପାଇଁ 12 ମାସରେ 13 ପର୍ବ ଭିତରୁ ଆମେ ରଜ ପର୍ବକୁ ପାଳନ କରୁଛୁ, କାହିଁକିନା ପ୍ରତ୍ୟେକ ପୁଅ ଝିଅଠୁ ଆରମ୍ଭ କରି ଓଡ଼ିଆ ସମସ୍ତେ ପାଳନ କରନ୍ତୁ, ଏହା ହେଉଛି ଆମର କର୍ତ୍ତବ୍ୟତା। ମୋ ନାଁ ସୂର୍ଯ୍ୟକାନ୍ତ ଜେନା, ଆମ ଘର କଦମପାଳ। କଥାରେ ଅଛି, କଳା ସଂସ୍କୃତିର ଶ୍ରେଷ୍ଠ ପ୍ରଦେଶ ହେଉଛି ଉତ୍କଳ ବା ଓଡ଼ିଶା, ଯାହା ନାହିଁ ଭାରତ ତାହା ନାହିଁ ମରତ। ସେଇଥିପାଇଁ ଜଗତନାଥ ଜଗନ୍ନାଥ ଆମ ଓଡ଼ିଶାର ଆଶୀର୍ବାଦ ହୋଇଛନ୍ତି। ତେଣୁ 12 ମାସରେ 13 ପର୍ବ ଭିତରୁ ରଜ ହେଉଛି ମହାନ, ତେଣୁ ଆମେ ରଜ ତ ମୁଖ୍ୟତଃ 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ, ଚତୁର୍ଥ ଦିନକୁ ବସୁମତୀ ସ୍ଥାନ। ତେଣୁ ଓଡ଼ିଶାର ସଂସ୍କୃତି ପରମ୍ପରା ହିସାବରେ ପ୍ରତ୍ୟେକ ମାଆ ଭଉଣୀଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତାମାନେ ରଜକୁ ପାଳନ କରିବା ହେଉଛି କର୍ତ୍ତବ୍ୟ। ତେଣୁ ଏ ରଜ ଆମର ମାଆ ମଙ୍ଗଳ ଷ୍ଟାର୍ କ୍ଲବ୍ ଦ୍ୱାରା ଆୟୋଜିତ ରଜ ମହୋତ୍ସବ, ଆମେ ଏଇଟା ଆମର ଚତୁର୍ଦ୍ଦବାସିକ ରଜ ମହୋତ୍ସବ, ଏଇଟା ଆମର 3 ଦିନ ଧରି ପାଳନ କରୁଛୁ। ଏଇ 3 ଦିନ ଭିତରେ ଆମେ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରୁଛୁ, ରାମଦୋଳି, ମଇଦୋଳି, ଚରିକି ଦୋଳି, ପଟାଦୋଳି ଏବଂ ଦୌଡ଼ି ଦୋଳି। ଏଥିସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଏସେ ପ୍ରତିଯୋଗିତା ତଥା ମ୍ୟୁଜିକ୍ ଡ୍ୟାନ୍ସର ପ୍ରତିଯୋଗିତା କରୁଛୁ। ଏଥିସହିତ ଆମ ଗ୍ରାମାଞ୍ଚଳ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରତିଯୋଗିତା, ଛୋଟ ଝିଅ ପିଲାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ମେହେନ୍ଦି ଚିଟା, ଝୋଟି ପ୍ରତିଯୋଗିତା, ଏଥିସହିତ ପୁଅ ପିଲାମାନଙ୍କୁ କବାଡ଼ି ପ୍ରତିଯୋଗିତା, ତାସ୍ ଖେଳ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ, ଯାହାଫଳରେ ଆମର ଅନୁଷ୍ଠାନଟି ଆଗାମୀ ଦିନରେ ସଫଳ ହେବ। ତେଣୁ ଆମେ ଚିନ୍ତା କରୁଛୁ ଆମର ଏ ପର୍ବପର୍ବାଣି ଓଡ଼ିଶା କାହିଁ ସମଗ୍ର ଭାରତ ବିଷୟରେ ପରିଚିତ ହେଉ, ଯେ ଆମ ଓଡ଼ିଶାରେ ଏମିତି ଏକ ପର୍ବ ଅଛି ରଜ ପର୍ବ, ଯେଉଁଟାକି ପ୍ରତ୍ୟେକ ପୁଅ ଝିଅକୁ ଆରମ୍ଭ କରି ସମସ୍ତେ ଶାନ୍ତି ଶୃଙ୍ଖଳା ରଜ ପାଳନ କରିବା ସଙ୍ଗେ ଏ ରଜର ମାହାନକୁ ଉପଭୋଗ। ଶାଗ ନଥିଲା କୁ ପେଜ, ହଁ, ଶାଗ ନଥିଲା କୁ ପେଜ, କେହି ନଥିଲା କୁ ତୋ ମୁହଁ ଦିଶୁଛି କହିବାକୁ ମାଡ଼ିଲା ଯ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଅନ୍ୟପକ୍ଷରେ ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସି ଅନ୍ତର୍ଗତ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ରଜ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନ ଏନ୍ଏସିର ପୂର୍ବତନ ନଗରପାଳ ସ୍ୱର୍ଣ୍ଣ ମଞ୍ଜରୀ ସାହୁ, ଯାଜପୁର ଜିଲ୍ଲା କିନ୍ନର ମହାସଂଘର ସଭାପତି ତଥା ସମାଜସେବୀ କାଜଲ ନାୟକ ଯୋଗଦେଇ ଏହି ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଜିଲ୍ଲାପାଳ, ପୁରସ୍କୃତ ପ୍ରାପ୍ତ ଅବସର ଶିକ୍ଷକ ତଥା ବାଣୀ ସାହିତ୍ୟ ସଂସଦର ସଭାପତି ରବୀନ୍ଦ୍ର କୁମାର ହୋତା ଏବଂ ଲଳିତ କୁମାର ବେହେରା ସଂଯୋଜନା କରିଥିଲେ। ଏହି ମହୋତ୍ସବ 3 ଦିନ ଧରି ହେବାକୁ ଥିବାରୁ ଭୁବନ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ଏବଂ ଭୁବନ ଶାନ୍ତି କମିଟିର ସଭାପତି ବାସୁଦେବ ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସବ ସୁଚାରୁ ରୂପେ କିପରି ହେବ ନିଜର ମତ ପ୍ରକାଶ ରଖିଥିଲେ। ସାର୍, ଆପଣଙ୍କ ପଞ୍ଚ ପ୍ରତିଷ୍ଠାତା ସଭାପତି
ସରସ୍ୱତୀ ସାଧନାରେ ମୁଁ ସବୁବେଳେ ଏଗାରଟା ଅବସର ସମୟକୁ ରଜ ବିଷୟରେ କ'ଣ କହିବି? ରଜ ଯେହେତୁ ଓଡ଼ିଶାରେ ଗୋଟେ ବଡ଼ ପର୍ବ, ରଜ ହେଉଛି ଆମର ଓଡ଼ିଶାର ଗୋଟେ ଗଣପର୍ବ, ବିଶେଷତଃ ସାରା ଭାରତରେ ଏହା ଏକ ନିଆରା ପର୍ବ। ଏହି ପର୍ବ ମୁଖ୍ୟତଃ ଏକ କୃଷି ଭିତ୍ତିକ ପର୍ବ, କାରଣ ଚାଷୀ ଏହା ପୂର୍ବରୁ ଅକ୍ଷୟ ତୃତୀୟାରେ ତା'ର ହଳ ଅନୁକୂଳ କରିଥାଏ, ତାପରେ ଚାଷବାସ କାମ ଆରମ୍ଭ କରିଦେଇ ସେ ଧାନ ବୁଣା ଫଳା ସରାଇ ଦେଇଥାଏ ଏବଂ ଏଇଟା ଗୋଟେ ତାକୁ ଅବସର ମିଳେ। ଏହି ସମୟରେ ମାଆ ବସୁନ୍ଧରା ରଜଶୋଳା ହୁଅନ୍ତି, ପ୍ରଥମ ଆଷାଢ଼ ବର୍ଷା ହୁଏ, ରେଧିମ ବର୍ଷାରେ ଆମର ପୃଥିମାତା ସିପ୍ତ ହୁଅନ୍ତି, ତାଙ୍କୁ ଆମେ ଆମର ଗାଉଁଲି ଭାଷାରେ କହୁ ଯେ ମା ରଜଶୋଳା ହୁଅନ୍ତି। ଏହାପରେ ସେ ପ୍ରସୂତି ହେବେ ଏବଂ ଶସ୍ୟ ଶ୍ୟାମଳାରେ ଆମ ଘର ପୂର୍ଣ୍ଣ କରିବେ। ସେଇଥିପାଇଁ ତିନି ଦିନ ବ୍ୟାପୀ କୃଷକମାନେ ସାଧାରଣତଃ ଆମର ଓଡ଼ିଶାର କୃଷକ ପରିବାର ଏବଂ ତାଙ୍କ ଦେଖାଦେଖି ଅନ୍ୟାନ୍ୟ ପରିବାର ମଧ୍ୟ, ସ୍ୱଚ୍ଛଳ ପରିବାର ମଧ୍ୟ ଏ ପର୍ବକୁ ପିଠାପଣା ବିଭିନ୍ନ ରକମର ମହୋତ୍ସବ ମାଧ୍ୟମରେ ପାଳନ କରିଥାନ୍ତି। ବିଶେଷ କରି ଝିଅମାନଙ୍କୁ ଏଇ ରଜ ସଂକ୍ରାନ୍ତି ଦିନ ମା ବସୁନ୍ଧରାଙ୍କର ପୂଜା କରାଯାଏ, ଗୋଟେ ଶିଳ୍ପ ତାକୁ ମା ବସୁନ୍ଧରାଙ୍କ ପ୍ରତୀକ ବୋଲି ଭାବି ସେଥିରେ ଧୂପ ଦୀପ ନୈବେଦ୍ୟ ବିଭିନ୍ନ ଦେଇକି ପୂଜା କରାଯାଏ ଏବଂ ଝିଅମାନଙ୍କ ଗୋଡ଼ରେ ଗୁଆ ଖୋଳପା ତା କଦଳୀ ପଟା ଦେଇଥାନ୍ତି, କାରଣ ସେ ମା ମାଟି ଉପରେ ଚାଲନ୍ତିନି ଏବଂ ସେଦିନ ମାଟିକୁ ମଧ୍ୟ ଏଇ ରଜ ସଂକ୍ରାନ୍ତି ଦିନ କେହି ଖନନ କରନ୍ତିନି, ପୂଜା କରନ୍ତି ବସୁମାତାଙ୍କୁ। ଏବଂ ତାପରେ ଏଇ ତିନି ଦିନ ବ୍ୟାପୀ ଆନନ୍ଦ ମହୋତ୍ସବ କଲା ପରେ କୃଷକ ତା'ର ବାହାରି ପଡ଼ିଥାଏ। ସାର୍ ପୂର୍ବରୁ ରଜ ଏବେକାର ରଜ ଭିତରେ କିଛି? ପୂର୍ବରୁ ସାଧାରଣତଃ ରଜରେ ମୁଖ୍ୟତଃ ଦୋଳି ଖେଳ ଯାଏ ଏବଂ ପିଠା ପଣା ପୋଡ଼ ପିଠା ଏସବୁ ଖିଆଯାଏ, ଏସବୁ ମୁଖ୍ୟତଃ ଥିଲା। କିନ୍ତୁ ବର୍ତ୍ତମାନ ଆମର ଆଧୁନିକ ସମାଜରେ ଦୋଳିକି ପ୍ରାୟ ଭୁଲିଗଲେଣି ଏବଂ ଯେଉଁ ଦୋଳି ସବୁ ତିଆରି ହେଉଛି ସେତେବେଳେ କାଠ ବାଉଁଶରେ ତିଆରି ହେଉଥିଲା, ଏବେ କିନ୍ତୁ ସବୁ ବିଭିନ୍ନ ଧାତବ ସାହାଯ୍ୟରେ ଲୁହା ସାହାଯ୍ୟରେ ସବୁ ଦୋଳି ବିଭିନ୍ନ ରକମ କରାଗଲାଣି, ଇଲେକ୍ଟ୍ରି ଚାଳିତ ଦୋଳି ସବୁ ହେଲାଣି, ମଡର୍ଣ୍ଣାଇଜ୍ କରାଗଲାଣି, କିନ୍ତୁ ବିଭିନ୍ନ ଜାଗାରେ ଏଇ ପୁରୁଣା ଐତିହ୍ୟକୁ ବଜାୟ ରଖାଯାଇଛି। ସେଇ କାଠର ଦୋଳି ଏବଂ ଗଛରେ ଟଙ୍ଗା ହୋଇଥିବା ଦୋଳି ଦ୍ୱାରା ଦୋଳି ଏସବୁ ଚାଲିଛି ଏବଂ ଏ ସଂସ୍କୃତି ନିଶ୍ଚିତ ଭାବରେ ପୂର୍ବ ସଂସ୍କୃତି ବଜାୟ ରଖୁଛନ୍ତି। ଯେଉଁ ସଂସ୍ଥାମାନେ ସାଂସ୍କୃତିକ ଅନୁଷ୍ଠାନମାନେ ଏ ସଂସ୍ଥାକୁ ବଜାୟ ରଖିଥାଏ ସେମାନେ ଧନ୍ୟବାଦ ଆର୍ହ। ବିଶେଷ କରି ଆମ ଭୁବନାଞ୍ଚଳରେ ଦୁଇ ତିନି ଜାଗାରେ ଦୋଳ ମହୋତ୍ସବ କରାଯାଇ ଦୋଳି ରଜ ମହୋତ୍ସବ ପାଳନ କରାଯାଉଛି। ସେଠି ରଘୋଡ଼ି ଜାଗାରେ ସେଠି ଅଷ୍ଟଶମ୍ଭୁଙ୍କ ତିଥି ସେଇ ତୀର୍ଥ ଜାଗାରେ ଗୋଟେ ସୁନ୍ଦର ଭାବରେ ରଜ ମହୋତ୍ସବ ସେଠି ପାଳନ କରାଯାଏ। ସେଠି ମୁଖ୍ୟ ଅତିଥି ଭାବରେ ଯାଇକି ଯୋଗ ଦେଇଥିଲି, ଖୁବ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି, ଲୋକମାନଙ୍କ ବହୁତ ସେଠି ସମାଗମ ହେଉଛି, ସେମାନଙ୍କୁ ପ୍ରକୃତରେ ଆମେ ପ୍ରୋତ୍ସାହନ କରିବା ଆମ କର୍ତ୍ତବ୍ୟ। ରଜରେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ରଜରେ ସାଧାରଣ ବାର୍ତ୍ତା ଦିଆଯିବ ଯେ ଆମେ ଯେତେ ଯାହା ଆଧୁନିକତା ଭିତରେ ଗଲେ ମଧ୍ୟ ଆମ ପୁରୁଣା ସଂସ୍କୃତିକୁ ଆମେ ଭୁଲିବା ନୁହେଁ, କାରଣ ପୁରୁଣା ସଂସ୍କୃତି ଏବଂ ଐତିହ୍ୟ ଭିତରେ ଆମର ଖାଲି ଯେ ଏଥିରେ ଆନନ୍ଦ ମହୋତ୍ସବ ରହିଛି ତା ନୁହେଁ, ୟା ଭିତରେ ବୈଜ୍ଞାନିକ କାରଣ ବି ରହିଛି। କାରଣ କୃଷକମାନେ ଯେଉଁ କ୍ଷେତ୍ରରେ ଖଟୁଛନ୍ତି ତା ପୂର୍ବରୁ ସେମାନେ ଟିକିଏ ମନ ଆନନ୍ଦ କରି ସେ ନିଜକୁ ପ୍ରସ୍ତୁତ କରିବେ ଯେ ଆମ ମାଆ ଲକ୍ଷ୍ମୀ କେମିତି ଭାବରେ ଭଲ ଭାବରେ ବର୍ଷ ମୁଁ ଉପକରଣ କରି ଜାଣିପାରିବି ଘରକୁ। ତେଣୁ ଏଇ ଯେଉଁ ମୂଳ ପ୍ରତ୍ୟେକ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟଟାକୁ ସାଧନ କରିବା ପାଇଁ ଏହି ପର୍ବକୁ ପାଳନ କରିବା ନିହାତି ଦରକାର। ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଜଙ୍ଗଲ ଭିତରୁ ନବଜାତ ଶିଶୁ ପୁତ୍ର ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଧୀନ ସୁରେଇ ଡିହି ପଞ୍ଚାୟତ ନାହାସୋଲ ଜଙ୍ଗଲରୁ ଶନିବାର ସକାଳେ ଏକ ନବଜାତ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ସୂଚନା ମୁତାବକ ଉପରୋକ୍ତ ଗ୍ରାମର କିଛି ମହିଳା ନାହାସୋଲ ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ବସ୍ତା ଭିତରୁ ଶିଶୁ କାନ୍ଦୁଥିବା ଶୁଣିବାକୁ ପାଇଥିଲେ। ସେମାନେ ବସ୍ତା ଖୋଲି ଏକ ଶିଶୁ ପୁତ୍ର ଥିବାର ଦେଖିବାକୁ ପାଇଲେ। ତାହା ଦେହରେ ଜନ୍ଦା ପିମ୍ପୁଡ଼ି ଲାଗିଯାଇଥିଲେ। ଯୁବନେତା ରାକେଶ ସିଂ, ଅଙ୍ଗନୱାଡ଼ି କର୍ମୀ ସୀତା ହେମ୍ରମ ଓ ଆଶାକର୍ମୀ ହୀରାମଣି ସୋରେନଙ୍କ ସହଯୋଗରେ ଶିଶୁପୁତ୍ରକୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଜୋର ଧରିଲା ନିର୍ବାଚନୀ ମାହୋଲ। ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ନହେଲେ ବି ବିଜେଡି ବିଜେପି ଦଳ ପକ୍ଷରୁ କର୍ମୀ ସମ୍ମିଳନୀ, ରୋଡ୍ ଶୋ କାର୍ଯ୍ୟକ୍ରମ ଜୋର ଧରିଛି। ଆଜି ଗରଦପୁର ବ୍ଲକର କରୁଆ କର୍ତ୍ତେଶ୍ୱର ମଠରେ ବିଜେଡି ଦଳର ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଦାୟିତ୍ୱ ଥିବା ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଅତିଥି ଓ ଧର୍ମଶାଳା ବିଧାୟକ ତଥା ଉପମୁଖ୍ୟ ସଚେତକ ପ୍ରଣବ ବଳବନ୍ତ ରାୟ, ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀଙ୍କୁ ଜିତାଇବାକୁ ଶପଥ କରିଥିଲେ। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।